ବାଳକ ଏବଂ ପିମ୍ପୁଡ଼ିମାନେ। ଅରୁଣ ଜଣେ ଛୋଟ ପିଲା ଥିଲେ, ଯିଏ ବିଳମ୍ବରେ ଶୋଇବା ଏବଂ ଘର କାମରୁ ଦୂରେଇ ରହିବାକୁ ଭଲ ପାଉଥିଲେ। ତାଙ୍କର ମାଆ ପ୍ରାୟତଃ ତାଙ୍କୁ ବଗିଚାରେ ସାହାଯ୍ୟ କରିବାକୁ କହୁଥିଲେ, କିନ୍ତୁ ସେ ସବୁବେଳେ କହୁଥିଲେ, ମୁଁ ଏହାକୁ କିପରି କରିବି, ଏବଂ ବଦଳରେ ଗଛ ତଳେ ଶୋଇ ରହୁଥିଲେ। ଗୋଟିଏ ଗରମ ଦିନ ବେଳେ ଯେତେବେଳେ ଅରୁଣ ଟିକିଏ ଶୋଇପଡ଼ିଥିଲେ, ସେହି ନିଜ ପାଦ ପାଖରେ ପିମ୍ପୁଡ଼ିମାନଙ୍କର ଏକ ଧାଡ଼ି ଯାଉଥିବାର ଦେଖିଲେ। ସେମାନେ ଛୋଟ ଥିଲେ, ତଥାପି ପ୍ରତ୍ୟେକ ଚାଉଳର ଏକ ଦାନା କିମ୍ବା ଖାଦ୍ୟର ଏକ ଟୁକୁଡ଼ା ବହନ କରିଥିଲେ, ଯାହା ସେମାନଙ୍କଠାରୁ ବହୁତ ବଡ଼ ଥିଲା। ଆଗ୍ରହର ସହିତ ସେ ସେହି ରାସ୍ତାକୁ ଅନୁସରଣ କଲେ ଏବଂ ଦେଖିଲେ ଯେ ଶହ ଶହ ପିମ୍ପୁଡ଼ି ଏକାଠି କାମ କରୁଛନ୍ତି, ସେମାନଙ୍କର ଛୋଟ ଘର ଭିତରେ ଖାଦ୍ୟ ସଂଗ୍ରହ କରୁଛନ୍ତି। ଗୋଟିଏ ବି ପିମ୍ପୁଡ଼ି ଅଳସୁଆ ନଥିଲା କିମ୍ବା ବିଶ୍ରାମ ନେଉନଥିଲା। ସେମାନେ ସମସ୍ତେ ଜାଣିଥିଲେ ଯେ ଶୀତଦିନ ଆସିବ ଏବଂ ସେମାନଙ୍କୁ ପ୍ରସ୍ତୁତ ରହିବାକୁ ଆବଶ୍ୟକ। ଅରୁଣ ଭାବିଲେ, ଯଦି ଏତେ ଛୋଟ ଜୀବ କେହି ନ କହି ମଧ୍ୟ ଏତେ ପରିଶ୍ରମ କରିପାରନ୍ତି, ତେବେ ମୁଁ କାହିଁକି କିଛି ନ କରି ମୋହର ସମୟ ନଷ୍ଟ କରୁଅଛି। ସେହିଦିନଠାରୁ ସେ ବଦଳିବାକୁ ନିଷ୍ପତ୍ତି ନେଲେ। ସେ ଶୀଘ୍ର ଉଠିଲେ, ତାଙ୍କ ମାଆଙ୍କୁ ସାହାଯ୍ୟ କଲେ ଏବଂ ଯତ୍ନର ସହିତ ସ୍କୁଲ କାମ କଲେ। ଯେତେବେଳେ ବି ସେ ଅଳସୁଆ ଅନୁଭବ କରୁଥିଲେ, ସେ ପିମ୍ପୁଡ଼ିମାନଙ୍କୁ ମନେ ପକାଉଥିଲେ ଏବଂ ଧୀରେ କହୁଥିଲେ, ସେମାନଙ୍କ ଭଳି ବୁଦ୍ଧିମାନ ହୁଅ। ଶିକ୍ଷା। ଈଶ୍ୱର ଆମକୁ ପିମ୍ପୁଡ଼ି ମାଧ୍ୟମରେ ଶିକ୍ଷା ଦିଅନ୍ତି ଯେ ପରିଶ୍ରମ ଓ କଠିନ କାର୍ଯ୍ୟ ଏବଂ ପ୍ରସ୍ତୁତିର ହିଁ ଜ୍ଞାନ ଆସିଥାଏ। ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ହିତୋପଦେଶ 6 ପର୍ବ 6 ପଦ।